ବନ୍ଦେ ଉତ୍କଳ ଜନନୀ ଆପଣମାନଙ୍କୁ ଆମର ଛୋଟିଆ ଚ୍ୟାନେଲ କ୍ଲାସ୍ 360କୁ ୱେଲକମ୍। ଆଜି ଆମେ ଦେଖିବା ପିଲାମାନେ ନମ୍ବର ସିଷ୍ଟମ ଯେଉଁଟାକି ଆପଣମାନଙ୍କ ପାଇଁ ଏଭ୍ରି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ଆରଆଇଏମ୍ଏନ୍ ହେଉ କିମ୍ବା ଏସ୍ଆଇ ହେଉ କିମ୍ବା ଆପଣମାନେ ଯଦି କୌଣସି ସ୍କୁଲରେ ବି ପାଠ ପଢ଼ୁଛନ୍ତି ଛୋଟ ମାନେ ଏଇଥ୍ କ୍ଲାସ୍ ହେଉ କିମ୍ବା ସିକ୍ସଥ କ୍ଲାସ୍ ହେଉ ତେବେ ନିଶ୍ଚିତ ରୂପେ ଏଇ ନମ୍ବର ସିଷ୍ଟମ ନିହାତି ଜରୁରୀ ଯେଉଁଥିରେ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ସ୍ୱାଭାବିକ ସଂଖ୍ୟା କ'ଣ ସବୁକି ସଂଖ୍ୟା ବିଷୟରେ ଆଲୋଚନା କରିବା। ସେଥିପାଇଁ ଆର ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ ଜାଣିବା ତାପରେ କେଉଁ ଟାଇପ୍ର କୋଶ୍ଚିନ୍ ଆରେଞ୍ଜମେଣ୍ଟ କରୁଛି ତାପରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଚାଲନ୍ତୁ ଆମେ ଆରମ୍ଭ କରିବା ନମ୍ବର ସିଷ୍ଟମ। ତେବେ ପିଲା ନମ୍ବର ସିଷ୍ଟମକୁ ଆମେ ଯଦି ଆଲୋଚନା କରିବା ତେବେ ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ ଆମେ ଦେଖିଛେ ଯେଉଁଗୁଡ଼ା ହେଉଛି ନ୍ୟାଚୁରାଲ ନମ୍ବର ହୋଲ ନମ୍ବର ଇଣ୍ଟିଜର ରେସିଓନାଲ ଇରେସିଓନାଲ ପ୍ରାଇମ ନମ୍ବର କମ୍ପୋଜିଟ୍ ନମ୍ବର ଇଭେନ୍ ନମ୍ବର ଅଡ୍ ନମ୍ବର ରିଏଲ ନମ୍ବର। ଯଦି ଆମେ କହିବା ଓଡ଼ିଆରେ ତେବେ ଗଣ ସଂଖ୍ୟା ବା ଆମେ ସ୍ୱାଭାବିକ ସଂଖ୍ୟା କହିବା ସମ୍ପ୍ରସାରିତ ଆକୁ ଆମେ କହିପାରିବା କ'ଣ ବୋଲେ ନା ସ୍ୱାଭାବିକ ସଂଖ୍ୟା ଆକୁ ଆମେ କହିପାରିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆକୁ କହିବା ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ଯୁଗ୍ମ ଅଯୁଗ୍ମ ଓ ବାସ୍ତବ ସଂଖ୍ୟା ଆମେ ଗୋଟିଏ ପରେ ଗୋଟିଏ ସମ୍ପୂର୍ଣ୍ଣ କ୍ଲାସିଫିକେସନ ଆମେ ଆଲୋଚନା କରିବା। ତେବେ ସ୍ୱାଭାବିକ ସଂଖ୍ୟା ବା ଆମେ ଯେଉଁ କହୁଛେ ନ୍ୟାଚୁରାଲ ନମ୍ବର ଯେଉଁଟା ପ୍ରକୃତିରୁ ସୃଷ୍ଟି ହେଇଛି ପିଲାମାନେ ଯେଉଁ ଗୁଡ଼ିକ ପିଲା କ'ଣ ହେଇଛି ନା ପ୍ରକୃତିରୁ ସୃଷ୍ଟି ହେଇଛି ତେବେ ପ୍ରକୃତିରୁ କେଉଁ କେଉଁ ନମ୍ବର ଆସେ ଆମେ ପ୍ରଥମେ ସ୍ୱାଭାବିକ ବିଷୟରେ ଆମେ ଆଲୋଚନା କରିବା ତାପରେ ଗୋଟିଏ ଗୋଟିଏ କରି ସବୁ ଆଲୋଚନା କରିବା। ସ୍ୱାଭାବିକ ସଂଖ୍ୟା ମାନେ ପିଲାମାନେ ଆମର ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ସେଭେନ୍ ଡଟ୍ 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 ପୁରା ଇନଫିନାଇଟ୍ ପର୍ଯ୍ୟନ୍ତ ଅର୍ଥାତ୍ ଯାହାକୁ ଆମେ କ'ଣ କରିପାରିବା ନାହିଁ ପୁରା ଭରପୁର ହେଇଯାଇଛି। ତେବେ ଆରମ୍ଭ ପଏଣ୍ଟ ହେଉଛି ପିଲାମାନେ ତା'ର ଏକ ଶେଷ ହେଉଛି ପିଲେ ଅନେକ ଅର୍ଥାତ୍ ଏଇ ଏହାକୁ ଆମେ କହିବା ଗଣ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି ଆମେ କହିପାରିବା। ଆକୁ ମଧ୍ୟ ଆମେ କ'ଣ କହୁଛେ ନା ଗଣ ସଂଖ୍ୟା। ଓକେ ବୋଲି କ୍ଲିଅର ଯଦି ପରୀକ୍ଷାରେ କେମିତି ନ୍ୟାଚୁରାଲ ନମ୍ବର କଥା ପଢ଼ିବେ କାରଣ ଏଗୁଡ଼ିକ ହେଉଛି ନେଚର ପ୍ରକୃତିରୁ ସୃଷ୍ଟି ଯେତେବେଳେ ଲୋକମାନେ ପ୍ରଥମେ ଆରମ୍ଭରେ ମ୍ୟାଥମେଟିକ୍ସ ଆରମ୍ଭ କରିଥିଲେ ବା ସେମାନେ ଗଣିବା ଆରମ୍ଭ କରିଥିଲେ ସେତେବେଳେ ଏକ ଦୁଇଠୁ ଧରିକି ସେମାନେ ଗଣିବା ଆରମ୍ଭ କରିଥିଲେ। ତେବେ ପିଲାମାନେ ହୋଲ୍ ନମ୍ବର କେତେ ଆସିଲା ବେଳେ ନା ଯେତେବେଳେ ହୋଲ୍ ନମ୍ବର କଥା ଆମେ କହିବା ବା ଗୋଟେ ବେସିକାଲି ଆମେ ଯଦି କହିବା ତାକୁ ଆମେ କହୁଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ'ଣ କହୁଛୁ ବୋଲେ ନା ଆମେ ଜାଣିଦେଲେ ସ୍ୱାଭାବିକ ସଂଖ୍ୟା ବୋଲି କ'ଣ ଆସୁଛି ନା ଏକରୁ ଦୁଇ ତିନି ଚାରି ଡଟ ଇଏ ହେଉଛି ପିଲାମାନେ କ'ଣ ହୋଲ୍ ନମ୍ବର ମାନେ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଆକୁ ଆମେ କହୁଛେ ପିଲାମାନେ ଏନ୍ଏ କହୁଛେ ଆକୁ ଆମେ ଏନ୍ଏ ଷ୍ଟାର ବି କହିପାରିବା ନଚେତ ଆମେ ଡବଲ ମଧ୍ୟ ବି କହିପାରିବା। ହୋଲ୍ ନମ୍ବର ହୋଲ୍ ନମ୍ବର ମିଳିଲେ ମାନେ କ'ଣ ହୋଲ୍ ନମ୍ବର ଯିବା ପୂର୍ବରୁ ଆପଣ ଗୋଟେ କନ୍ସେପ୍ଟ ଦେବି ଯଦି ଆପଣ କୌଣସି ଦୋକାନକୁ ଯାଉଛନ୍ତି ତେବେ ଦୋକାନୀ କ'ଣ କରୁଛନ୍ତି ନା ଆପଣ ମନେକର କୌଣସି ପଚାଶ ଟଙ୍କା ଦେଲେ ଗୋଟେ ସାମାନ କିଣିଲେ ସାମାନ କିଣିଲା ପରେ ଆପଣ କ'ଣ କହିଲେ ପଚାଶ ଟଙ୍କା ସରିଗଲେ ତେବେ ଆପଣଙ୍କ ପାଖରେ କେତେ ଟଙ୍କା ବଳିକିଲା। ତେବେ ଯଦି ଏହି ପ୍ରଶ୍ନର ଆନ୍ସର୍ ଆମେ କାଢ଼ିବା ମୁଁ କହିବି ମନେକର ମୁଁ ଗୋଟେ ଦୋକାନକୁ ଯାଇଛି ଦୋକାନକୁ ଗଲି ମୁଁ କିଛି ଗୋଟେ ଚପଲ କିଣିଲି ଡେଲି ୟୁଜ୍ ଚପଲ ତେବେ ସେ ଚପଲ ଦାମ ହେଉଛି ଶହେ ଟଙ୍କା ତମେ ମନେକର ଶହେ ଟଙ୍କା ମୁଖ୍ୟଟୁ ଦେଇଦେଲ ତେବେ ଜଣେ ସାଙ୍ଗ ତୁମକୁ ପଚାରିଲା ଯେ ତମ ପାଖରେ କେତେ ଟଙ୍କା ବଳିକିଛି ତେବେ ଆନ୍ସର୍ କ'ଣ ଦେବ ନା କିଛି ନୁହେଁ ବଟ୍ ମ୍ୟାଥମେଟିକାଲି ଗାଣିତିକ ଭାଷାରେ ଆମେ କ'ଣ ଦେବା ନା ମୋ ପାଖରେ ଶୂନ ଟଙ୍କାର ଭ୍ୟାଲୁ ଅଛି। ଜଷ୍ଟ ଏ ସ୍ୱାଭାବିକ ସଂଖ୍ୟାର ପିଲାମାନେ ଶୂନ ଯେତେବେଳେ ଆରମ୍ଭ ହେଲା ଅର୍ଥାତ୍ ଶୂନ ଟୁ ଏକ ଦୁଇ ତିନି ଜଷ୍ଟ ଏଇ ନମ୍ବର ଆମେ କହିବା ପିଲାମାନେ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଏଇ ଶୂନର ବ୍ୟବହାର ଗୁଡ଼ିକ ଆମର ଭାରତୀୟ ଗଣିତଜ୍ଞମାନେ ହିଁ କ'ଣ କରିଥିଲେ ପ୍ରଥମେ ସାରା ପୃଥିବୀକୁ ଲୋକଲୋଚନ ଆଣିଥିଲେ ଆଉ ତା'ର ବ୍ୟବହାର ବି ଜାଣିଥିଲେ ବ୍ୟବହାରକୁ ସବୁ ଲୋକମାନଙ୍କୁ ଶିଖେଇଥିଲେ କାରଣ ନା ଶୂନର କହିଲେ ପର୍ଟିକୁଲାର ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର ଆମକୁ କହିପାରିବା କିମ୍ବା ଏନ୍ ଷ୍ଟାର ମଧ୍ୟ ଆମେ କହିପାରିବା ଶୂନରୁ ଆରମ୍ଭ କରିକି ଅନ୍ୟତମ। ଓକେ ହେଲେ ଆମେ ଏଇ ପଏଣ୍ଟ ବି ଜାଣିଥିଲେ ପିଲେ କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ ଓନ୍ଲି କ'ଣ ଏବେ ଶୂନରୁ ଆରମ୍ଭ ହେବ ଏକ ଦୁଇ ଜଷ୍ଟ ନର୍ମାଲ ଆଉ ଥରେ ବାକି ନ୍ୟାଚୁରାଲ ନମ୍ବର ଯେଉଁ ରହୁଛି ସେ ପର୍ଯ୍ୟନ୍ତ ଇନଫ୍ଲେଟ୍ ହୁଅନ୍ତୁ ସାର୍ କହିଲେ ତାପରେ ବେଳେ ଆସୁଛି ଇଣ୍ଟିଜର ଇଣ୍ଟିଜର ମାନେ କ'ଣ ଇଣ୍ଟିଜର ମାନେ ହେଉଛି ବୋଲେ ପୂର୍ଣ୍ଣ ସଂଖ୍ୟା କ'ଣ ବୋଲେ ପୂର୍ଣ୍ଣ ସଂଖ୍ୟା ବୋଲେ ପୂର୍ଣ୍ଣ ସଂଖ୍ୟା କ'ଣ ନା ସମସ୍ତ ଧନାତ୍ମକ ସଂଖ୍ୟା ସମସ୍ତ ଋଣାତ୍ମକ ସଂଖ୍ୟା ଯେଉଁଟାକି ଆମେ ଗଣିତ ଆମେ ୟୁଜ୍ କରୁଛେ ମନେକର ତୁମେ ଗୋଟେ ଦୋକାନକୁ ଯାଇଛ କିଛି ଜିନିଷ ତୁମେ ବାକି ଅଛି ବା ତୁମେ ତାକୁ ତୁମର ସାମାନଟି ହେଲା ପନ୍ଦର ଟଙ୍କା ତାକୁ ତୁମେ ଆଉ ଦଶ ଟଙ୍କାଟି ତାକୁ ଦେଲ
ଅର୍ଥାତ୍ ତମର ସମାନ ହେଲା ପିଲାମାନେ 15 ଟଙ୍କା, କିନ୍ତୁ ତାକୁ ତମେ 10 ଟଙ୍କା ଦେଇଛ, ତମେ ତା ପାଖରେ କେତେ ରହିଲା ନା 5 ଟଙ୍କା। ଆକୁ ରିପ୍ରେଜେଣ୍ଟେସନ୍ କରିବା ପାଇଁ, ଅର୍ଥାତ୍ ତମେ ଜଣଙ୍କ ଉପରେ ବାକି ହେବା ପାଇଁ ବା ତମେ ଜଣେ କିଛି ଟଙ୍କା ତମେ ଜଣଙ୍କ ଉପରେ ଆଉ ରୁଢ଼ି ହେଇ ରହିବା ପାଇଁ, ତାକୁ ଆମେ କହୁଛେ କିଛି ପଜିଟିଭ୍ କ୍ୟାରେକ୍ଟର ଆଉ କିଛି ନେଗେଟିଭ୍ କ୍ୟାରେକ୍ଟର। ଅର୍ଥାତ୍ ସମସ୍ତ କ'ଣ ବୋଲି ଶୁଣ ସମସ୍ତେ, ସମସ୍ତ ପଜିଟିଭ୍ ବା ସମସ୍ତ ନେଗେଟିଭ୍, ପଜିଟିଭ୍ ଆଉ ସମସ୍ତ ନେଗେଟିଭ୍ ସଂଖ୍ୟାକୁ ନେଇକିରି କ'ଣ ବୋଲେ ପୂର୍ଣ୍ଣ ସଂଖ୍ୟା ଅଟିତ। ଓକେ, ପୂର୍ଣ୍ଣ ସଂଖ୍ୟା ଆପଣ ଜାଣିଦେଲେ। ପୂର୍ଣ୍ଣ ସଂଖ୍ୟା କ'ଣ ବୋଲେ ନା ସମ୍ପୂର୍ଣ୍ଣ ପଜିଟିଭ୍ କ୍ୟାରେକ୍ଟର ଆଉ ସବୁ କିଛି ପିଲାମାନେ କ'ଣ କିଛି ନେଗେଟିଭ୍ କ୍ୟାରେକ୍ଟର। ଯେଉଁ ପଜିଟିଭ୍ କ୍ୟାରେକ୍ଟର ନେଗେଟିଭ୍ କ୍ୟାରେକ୍ଟର ଅଛି ସେ ସମ୍ପୂର୍ଣ୍ଣ ନେଗେଟିଭ୍ କ୍ୟାରେକ୍ଟର ଗୁଡ଼ିକୁ ବା ପଜିଟିଭ୍ କ୍ୟାରେକ୍ଟରକୁ ଆମେ କହିପାରିବୁ କ'ଣ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ତମ ପାଖରେ 0 ଆରମ୍ଭ କରି 1 -1 -2 -3। ଓକେ, ଅର୍ଥାତ୍ ଏଇଟା ଆମେ କ'ଣ ଜାଣିଲେ, ପୂର୍ଣ୍ଣ ସଂଖ୍ୟାରେ ପିଲାମାନେ ତମ ପାଖରେ 0 ସମସ୍ତେ +1 +2 -1 -2 ଏହିସବୁ ସଂଖ୍ୟାକୁ ନେଇକିରି ପୂର୍ଣ୍ଣ ସଂଖ୍ୟା ତିଆରି। ସେକେଣ୍ଡ ଆସିଲା ପିଲା ରେସିଓନାଲ ନମ୍ବର। ରେସିଓନାଲ ନମ୍ବର ମାନେ କ'ଣ ବୋଲେ ନା ଆମେ କହୁଛେ ବା ଆମେ କହୁଛେ ପରିମେୟ ସଂଖ୍ୟା। କ'ଣ କହୁଛେ ବୋଲେ ପରିମେୟ ସଂଖ୍ୟା, ଓଡ଼ିଆରେ ଆମେ କହିବା କ'ଣ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହା କହିବା ନା ଯେକୌଣସି ନମ୍ବରକୁ ଆମେ ଯଦି P/Q ଫର୍ମରେ ସ୍ଥାପନ କରିବା ଏବଂ ଯେଉଁ ଲବ ବାଇ ହରରେ ଆମେ ତିଆରି କରିବା ସେ ଲବ ବାଇ ହରରେ Q≠0 ହେବ, ଅର୍ଥାତ୍ କ୍ୟୁ କେବେ ବି 0 ହେବନି, ତେବେ ଆମେ ଯାଇ କହିବା P/Q କେବେ କି ସଂଖ୍ୟା କହିବା ପିଲାମାନେ ପରିମେୟ ସଂଖ୍ୟା ବୋଲି ଆମେ କହିପାରିବା। କି ସଂଖ୍ୟା କହିବା ବେଲେ ପରିମେୟ ସଂଖ୍ୟା କହିବା, କି ସଂଖ୍ୟା କହିବା ପରିମେୟ ସଂଖ୍ୟା ବା ଆମେ କହୁଛେ ରେସିଓନାଲ ନମ୍ବର ବୋଲି ଆମେ କହୁଛେ। କ୍ଲିୟର ବୋଲେ ଏଥିରେ ଆମେ କହିବା ଜଷ୍ଟ 3/4, 5/6, 7/8 ପଜିଟିଭ୍ ହେଉ ନେଗେଟିଭ୍ ଏଭ୍ରିଥିଙ୍ଗ ଏମାନେ ସବୁ ହେଉଛି ମିଳିବ ନା ରେସିଓନାଲ ନମ୍ବର। ବଟ୍ ଇରେସିଓନାଲ ନମ୍ବର ବୋଲେ କ'ଣ ନା ଆପଣ କହିଛେ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଯାହାକୁ ପିଲା ଆମେ କ'ଣ କରିପାରିବା, ଯେମିତି ଆମେ କହୁଛେ √2 ଗୋଟେ ହେଉଛି ଅପରିମେୟ ସଂଖ୍ୟା ନା ନାହିଁ, √3 ଗୋଟେ ହେଉଛି ଅପରିମେୟ ସଂଖ୍ୟା, ଯାହାକୁ ଆମେ P/Q ଫର୍ମ କରିପାରିବାନି କିମ୍ବା ଆମେ ତାକୁ ଦଶମିକରେ ଯଦି ଡିଭାଇଡ଼ ସରିଲା ତା'ର ମୂଲ୍ୟ ଗୁଡ଼ିକ କ'ଣ ହେବ ଭିନ୍ନ ଭିନ୍ନ ଆସିବ, ରିପିଟେସନ୍ ହେବନି, ତାକୁ ଆମେ କହୁଛେ ବୋଲେ ଅପରିମେୟ ସଂଖ୍ୟା। କ୍ଲିୟର ବୋଲେ ତାପରେ ପିଲାମାନେ ଆସିଲା ଅପରିମେୟ ସଂଖ୍ୟା, ଆପଣ ଜାଣିଲେ ପରିମେୟ ସଂଖ୍ୟା ଜାଣିଲେ, ପୂର୍ଣ୍ଣ ସଂଖ୍ୟା ଜାଣିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେକେଣ୍ଡ ଆସିବ ବୋଲେ ପ୍ରାଇମ୍ ନମ୍ବର, ଏହା ହେଉଛି ବୋଲେ ଷଷ୍ଠ ନମ୍ବର। ପ୍ରାୟ ମାନେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କହିଲେ ନା ଆମେ ଯେତେବେଳେ କୌଣସି ସଂଖ୍ୟାର ଗୁଣନୀୟ କରୁଛେ କିମ୍ବା ଗୁଣିତ କରୁଛେ, ତେବେ ମୁଁ କହିବି ପିଲାମାନେ ଗୁଣନୀୟ ଆଉ ଗୁଣିତ ଡିଫରେନ୍ସ ରେଡ଼ି ହେଉଛି। ଯେତେବେଳେ ମୁଁ ତୁମର ନେକ୍ସଟ ଭିଡ଼ିଓ ଆସିବି ଯେ ଲସ୍ ଆଗକୁ ଗସ୍ ଆଗରୁ ତୁମକୁ ଡିଟେଲ ଆନାଲାଇଜ୍ କରି କହିବି, ବଟ୍ ଏବେ ବି ଜାଣିଦିଅ ମୌଳିକ ସଂଖ୍ୟା କାହା କହିବା ମନ ମୁଁ କହିବି 4 ଅଛି, 4 ହେଉଛି 1, 2 ଆଉ ନିଜେ 4, ଅର୍ଥାତ୍ ଆମେ ଯେଉଁ କହୁଛେ କ'ଣ ଗୁଣନୀୟକ ଗୁଡ଼ିକ, କ'ଣ କହୁଛୁ ବୋଲେ ଗୁଣନୀୟକ, ଅର୍ଥାତ୍ 4 ଗୁଣନୀୟକ ହେଉଛି କି 1, 2, 4, ଅର୍ଥାତ୍ 2 ଗୁଣନୀୟକ ହେଉଛି ବୋଲେ 1 ଆଉ ନିଜେ 2, 3 ମଧ୍ୟ ବୋଲେ 1 ଆଉ 3, ଅର୍ଥାତ୍ ଯାହାର ଗୁଣନୀୟକ ପିଲାମାନେ 1 ଆଉ ସେ ସଂଖ୍ୟା ବା 1 ଆଉ ସେ ନିଜେ, ତେବେ ସେ ସଂଖ୍ୟାକୁ ଆମେ କହିବା କି ସଂଖ୍ୟା ମୌଳିକ ସଂଖ୍ୟା ବୋଲି ଆମେ କହିପାରିବା। ଓକେ, ତେବେ ମୌଳିକ ସଂଖ୍ୟା ଆପଣ ଜାଣିଲେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ଯାହାର ମାତ୍ର କେତୋଟି ସଂଖ୍ୟା ମୌଳିକ ମାନେ ଗୁଣନୀୟକ ଥାଏ, 2 ଗୁଣନୀୟକ ଥାଏ, 2 ଗୁଣନୀୟକ ଥାଏ, ଅର୍ଥାତ୍ ମୁଁ ଏବେ କହିବି ବୋଲେ 5 କାହା ଦ୍ୱାରା ହରିପାରିବା ନା 1 ଘରେ ଆସିବ ଭାଗ ଶେଷ 0 ଆଉ 5 ଘରେ ମଧ୍ୟ ଆସିବ ଭାଗ ଶେଷ 0 ଆଉ କିଏ ଆସୁଛି କି, ବଟ୍ 6 ଆମେ କାହା ହରିପାରିବା ନା 1 ବି ଭଲ ଆସିବ ଭାଗ ଶେଷ 0 ଏବଂ 2 ବି ଭଲ ଆସିବ, 3 ବି ଭଲ ଆସିବ, ନିଜେ 6 ହେଲେ ବି ଆସିବ, ଅର୍ଥାତ୍ 6 କମ୍ପୋଜିଟ୍ ନମ୍ବର ବାକୁ କହିବା ଯୌଗିକ ନମ୍ବର, ଏବଂ 5 ପିଲା ଆମେ କହିପାରିବା ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ମାନେ ପ୍ରାଇମ୍ ନମ୍ବର। କ୍ଲିୟର ବୋଲେ ଆପଣ ଜାଣିଲେ ପ୍ରାଇମ୍ ନମ୍ବର କ'ଣ ଏବଂ କମ୍ପୋଜିଟ୍ ନମ୍ବର, ଏକ୍ଜାମ୍ରେ କେବେ ବି କୋଶ୍ଚିନ୍ ପାଟର୍ନ ପଚାରିପାରିବ ତେବେ ପ୍ରାୟ ମୌଳିକ ସଂଖ୍ୟା କାହା କୁହାଯାଏ କିମ୍ବା ମୌଳିକ ସଂଖ୍ୟାର ଗୋଟେ ଚିହ୍ନଟି ଗ୍ରହଣ କର କିମ୍ବା କମ୍ପୋଜିଟ୍ ନମ୍ବର କେଉଁଟା, ତେବେ ଅଟୋମେଟିକ୍ ଇଜିଲି ଆପଣ ମଧ୍ୟ ବି ଆଇଡେଣ୍ଟିଫାଇ କରିପାରିବେ। କ୍ଲିୟର ବୋଲେ ସେକେଣ୍ଡ ଆସିଲା ଆମେ କମ୍ପୋଜିଟ୍ ନମ୍ବର, ତ ମୁଁ ଯେଉଁଟା କହିଲି ଯାହାର 2 ବା ତତୋଧିକ ଗୁଣନୀୟକ ଥାଏ, ଯେମିତି 6 କହିଲି କିମ୍ବା 8 ଗୋଟେ କିମ୍ବା 10 ଗୋଟେ କିମ୍ବା 12 ଗୋଟେ, ଏମାନେ ସବୁ କମ୍ପୋଜିଟ୍ ନମ୍ବର ବା ଏମାନଙ୍କୁ କୁହାଯିବ ଯୌଗିକ ସଂଖ୍ୟା। କି ସଂଖ୍ୟା ବୋଲେ ଯୌଗିକ ସଂଖ୍ୟା, କାରଣ ଏମାନେ 1 ଅଧିକ ଗୁଣନୀୟକ ଅଛି, ଅର୍ଥାତ୍ 6 ଆମେ 2 ଦ୍ୱାରା ହେଲେ ବି ଭାଗ ଶେଷ 0 ଆସିବ, 3 ହେଲେ ବି ଆସିବ, ଯେମିତି 8 କଥା ଯଦି କହିବା 2 ଦ୍ୱାରା, 4 ଦ୍ୱାରା, 8 ଦ୍ୱାରା ନା ନାହିଁ ଆଉ 1 ଦ୍ୱାରା, ତାହେଲେ 3 ହେଇଗଲା,
ଏଇ କେବେ ବି ମୌଳିକ ସଂଖ୍ୟା ହେଇପାରିବ ନାହିଁ, ଇଏ ହେଉଛି ପିଲେ ଗୋଟିଏ କମ୍ପୋଜିଟ୍ ନମ୍ବର। କ୍ଲିୟର ପିଲେ? ବାକୁ ଆମେ କହୁଛେ କ'ଣ, ଯୌଗିକ ସଂଖ୍ୟା। ଓକେ, ଯଦି ଆପଣ ନୋଟ୍ ବନୁଛନ୍ତି ତେବେ ନୋଟ୍ ବନ୍ଧୁ, ବଟ୍ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ବଟ୍ ବେସିକାଲି ଯେଉଁମାନେ ଜାଣିଛନ୍ତି ତେବେ ସ୍କିପ୍ କରି ଆଗକୁ ଯାଇପାରିବେ, କିମ୍ବା ଆପଣମାନଙ୍କ ପାଇଁ ନେକ୍ସଟ ଟର୍ମିନେଟ୍ ଭିଡ଼ିଓ ଅପଲୋଡ୍ ହେବ, ତେବେ ଆପଣମାନେ ଡିଭିଜିବୁଲ୍ ଫର୍ମର ଭିଡ଼ିଓ ଗୁଡ଼ିକ। ଯଦି ଆପଣମାନେ କନସେପ୍ଟ ଜାଣିନାହାନ୍ତି ତେବେ ପ୍ରଥମେ ସଂଖ୍ୟାକୁ ଚିହ୍ନନ୍ତୁ। ଯଦି ସଂଖ୍ୟାକୁ ଚିହ୍ନିବେ ତେବେ ନିଶ୍ଚିତ ରୂପେ ଆପଣମାନେ ଯେକୌଣସି ଗଣିତର ଲେବଲ୍ କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିପାରିବେ, କାରଣ ପରୀକ୍ଷାରେ ସବୁ ବେସିକ୍ କନସେପ୍ଟ ଜିନିଷ ହିଁ ପଚାରେ, କେବେ ଆପଣ କ୍ରିଟିକାଲ୍ କରେନି। ସବୁ ଯେଉଁ କ୍ରିଟିକାଲ୍ ହେବ ସେଇଟା କିଛି କନସେପ୍ଟଟା, ଯଦି ଆପଣ କନସେପ୍ଟ କ୍ଲିୟର୍ କରୁନାହାନ୍ତି ତେବେ ଏକ୍ଜାମ୍ ବସିବାର ବି କୌଣସି ମୂଲ୍ୟ ହିଁ ନାହିଁ, ପୁରା ସମ୍ପୂର୍ଣ୍ଣ ମୂଲ୍ୟ ହିଁ, କାରଣ ଆପଣମାନେ ଜାଣିବାକୁ ପଡ଼ିବ ଯେ କନସେପ୍ଟ କ'ଣ ଅଛି। ଓକେ ପିଲେ, ଏବେ ଆମେ ଦେଖିବା ପିଲେ ଇଭେନ୍ ନମ୍ବର। ଏବେ ଦେଖ ପିଲେ, ଇଭେନ୍ ନମ୍ବର କ'ଣ ନା ଯୁଗ୍ମ ସଂଖ୍ୟା କାହା କହିବା। ପିଲାଦିନେ ଆପଣମାନେ ପଢ଼ିଛନ୍ତି ମଧ୍ୟ ବି ଯୁଗ୍ମରେ ଜାଣିନା ଜାଣିଥିବ, ଯୁଗ୍ମ ସଂଖ୍ୟା ମାନେ କ'ଣ ପିଲେ ନା ଯିଏ ଦୁଇ ଦ୍ୱାରା ଡିଭିଜିବୁଲ, ଯିଏ ଦୁଇ ଦ୍ୱାରା ଡିଭିଜିବୁଲ, ବା ଯାହାର ଏକ ଘରେ ଶୂନ ଥିବ, ଦୁଇ ଥିବ, ଚାରି ଥିବ, ଛଅ ଥିବ, ଆଠ ଥିବ। ଓକେ, ଆକୁ ଆମେ କହିବା ପିଲେ ଯୁଗ୍ମ ସଂଖ୍ୟା, ବା ଯିଏ ଦୁଇ ଦ୍ୱାରା ସମ୍ପୂର୍ଣ୍ଣ କଟୁଥିବ। ମନେ ଏବେ ଶୂନ ନେବି, ଆର ଏକ ଘରେ ଛଅ ଅଛି, ମିନ୍ସ ଇଏ ହେଉଛି ଗୋଟେ ଇଭେନ୍ ନମ୍ବର। ବଟ୍ ସିକ୍ସଟିନ୍କୁ ଯଦି ଆମେ ଟୁ ଭାଇ ଡିଭାଇଡ଼େସନ୍ କରିବା, ଦେନ୍ ଇଏ ହେବ ଆର ଦୁଇ ଏକ ଦୁଇ ଦୁଇ ଅଷ୍ଟା, ଅର୍ଥାତ୍ ଇଏ ଡିଭିଜିବୁଲ ହେଇପାରୁଛି। ଅର୍ଥାତ୍ ଷୋହଳକୁ ଯଦି ମୁଁ ଦୁଇରେ ଭାଗ କରିବି ତେବେ ଭାଗ ଶେଷ ଶୂନ ଆସୁଛି, ଯଦି ଭାଗ ଶେଷ ଶୂନ ଆସିଲା ତେବେ ସିଏ ଏକ ଯୁଗ୍ମ ସଂଖ୍ୟା, ବା ତାକୁ ଆମେ ପେର ସିଷ୍ଟମ ଆମେ କରିପାରି ମୋତେ। କ୍ଲିୟର ପିଲେ? ଆଉ ଇଭେନ୍ ଅଡ୍ ନମ୍ବର ମାନେ କ'ଣ, ଅଯୁଗ୍ମ ସଂଖ୍ୟା କ'ଣ ପିଲେ? ଅଯୁଗ୍ମ ସଂଖ୍ୟା ମାନେ ଯାହା ଏକ ଘରେ ମଧ୍ୟ ଯୋଡ଼ା ହେବେ, ତିନି ଗୋଟେ, ସାତ ଗୋଟେ, ପନ୍ଦର ଗୋଟେ, ସତର ଗୋଟେ, ଏଇ ସଂଖ୍ୟା ଗୁଡ଼ିକ। ଏ ଦୁଇ ଦ୍ୱାରା ବିଭାଜ୍ୟ କି ନା, ନିଜେ ପନ୍ଦରକୁ ଦୁଇ ଏବଂ ଡିଭାଇଡ଼େସନ କରିବା, ଦୁଇ ସପ୍ତାହ ଚଉଦ ଏବଂ ଫେଡ଼ିଲା ଆସିବେ ଏକ, ଭାଗ ଶେଷ କେତେ ଆସିଲା ବେଳେ ନା ଏକ ଆସୁଛି, ତେବେ ଇଏ ଏକ କି ସଂଖ୍ୟା ନା ଏକ ଅଯୁଗ୍ମ ସଂଖ୍ୟା। କ୍ଲିୟର କ୍ଲିୟର ସରିଲା? ଏବେ ଯୁଗ୍ମ ସରିଲା ବେଳେ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯିଏ ଦୁଇ ଦ୍ୱାରା ଡିଭିଜିବୁଲ। ଅଯୁଗ୍ମ କାହାକୁ କହିବା, ଯିଏ ଦୁଇ ଦ୍ୱାରା ଡିଭିଜିବୁଲ ନୁହେଁ, ବା ଦୁଇ ଦ୍ୱାରା ଯିଏ ବିଭାଜ୍ୟ ନୁହେଁ, ବା ବିଭାଜ୍ୟ ମିନ୍ସ ଗୋଟେ ସଂଖ୍ୟାକୁ ହରିଲେ କେତେ ଆସିବେ ଭାଗ ଶେଷ ଶୂନ ଆସିବାର ଅଛି। ତାପରେ ପିଲା ଆସିଲା ରିଏଲ୍ ନମ୍ବର, ଯିଏକି ଆମେ ସବୁ ଯେଉଁ ସଂଖ୍ୟା ଦ୍ୱାରା ପାଠ ପଢ଼ିଛେ ସେ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ବାସ୍ତବ ସଂଖ୍ୟାରେ ଯିବ। ସମସ୍ତ ପରିମେୟ ସଂଖ୍ୟା, ସମସ୍ତ ଅପରିମେୟ ସଂଖ୍ୟା, ସବୁକିଛି ନମ୍ବର ନେଇକି ବାସ୍ତବ ସଂଖ୍ୟା ତିଆରି, କି ସଂଖ୍ୟା ବୋଲେ ବାସ୍ତବ ସଂଖ୍ୟା, ସମସ୍ତ ସମସ୍ତ ସଂଖ୍ୟା ଗୁଡ଼ିକ, ମାଇନସ୍ ୱାନ୍, ମାଇନସ୍ ଟୁ, ମାଇନସ୍ ଥ୍ରୀ, ମାଇନସ୍ ଫୋର୍, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ଶୂନ, ଏକ, ଦୁଇ, ତିନି, ଏଭ୍ରିଥିଙ୍ଗ, ହୋଲ୍ ଓଭରାଲ୍ ନେଇକି ବୋଲି କ'ଣ ନା ରିଏଲ୍ ନମ୍ବର ତିଆରି। ଅର୍ଥାତ୍ ବାସ୍ତବ ସଂଖ୍ୟା ଭିତରେ ଅଡ୍ ନମ୍ବର ଅଛି, ଇଭେନ୍ ନମ୍ବର ବି ଅଛି, କମ୍ପୋଜିଟ୍ ନମ୍ବର ବି ଅଛି, ପ୍ରାଇମ୍ ନମ୍ବର, ଇରେସନାଲ୍, ରେସିଓନାଲ୍, ଇଣ୍ଟିଜର୍, ହୋଲ୍ ନମ୍ବର, ନେଚୁରାଲ୍ ନମ୍ବର। ଅର୍ଥାତ୍ ଆମେ ଯଦି ଦୁଇଟା ଡେଫିନେସନ୍ କରିବା, ଗୋଟେ ହେଉଛି ପରିମେୟ ଅପରିମେୟ, ସେ ଭିତରେ ପୁଣି ଆସିବ କ୍ଲାସିଫିକେସନ୍ରେ ଗଣ ସଂଖ୍ୟା, ସମ୍ପ୍ରଦାୟ, ସମବାୟ ସଂଖ୍ୟା, ସବୁକିଛି। ଇଏ ଥିଲା ପିଲାମାନେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଗୋଟେ ନମ୍ବର ସିଷ୍ଟମେଟିକର ବେସିକ୍ କନସେପ୍ଟ ଗୁଡ଼ିକ, କ'ଣ ବୋଲେ ବେସିକ୍ କନସେପ୍ଟ। ତା ସହିତ ପିଲାମାନେ ଆପଣମାନଙ୍କୁ ମୁଁ କିଛି ଜିନିଷ ଯେଉଁ ଦେଖିବି ଯେଉଁଟା ଆପଣମାନଙ୍କର, ଯେ ଗୋଟିଏ ସଂଖ୍ୟାକୁ ଦଶମିକରେ କିଭଳି କନଭର୍ଟ କରାଯାଏ। ଦେଖ ପିଲା, ଗୋଟେ ପାଞ୍ଚ ଅଛି, ପାଞ୍ଚକୁ ଆମେ ଡିଭାଇଡ଼େସନ୍ ମୁଁ ଦଶ କଲି, ହେଲେ ଆପଣ ଯଦି ଡେସିମାଲ୍ ଫ୍ରାକ୍ସନ୍ କରିବା ତେବେ ଯଦି ଶୂନ ଅଛି ଯାହା, ତାକୁ ଆମେ ଶୂନ ଦଶମିକ ପାଞ୍ଚ ଦେବା। ଅର୍ଥାତ୍ ଏକ ପାଇଁ ଦଶମିକ ବିନ୍ଦୁ, କେତେଟା ସଂଖ୍ୟା ଅଛି ତା ପାଇଁ ଯେତେଟା ଶୂନ ଅଛି ସେତେଟା ସଂଖ୍ୟା। ଅର୍ଥାତ୍ ମୁଁ ଦେଖିପାରିବି ପାଞ୍ଚ ପାଞ୍ଚ, ଯଦି ମୁଁ ଦଶ ଦେବି ଆପଣମାନେ ଯାହା ଲେଖାଯାଇଛି ତାହା କରିବି, ଏବଂ ଶୂନ ଯଦି ଅଛି କେତେଟା ଶୂନ ଅଛି ଗୋଟେ, ଗୋଟେ ଛାଡ଼ି ଦଶମିକ, ଇଏ ହେଉଛି ଗୋଟେ ଡେସିମାଲ। ଯଦି ଆପଣ ପାଖରେ ଗୋଟେ ପାଞ୍ଚ ଅଛି, ପାଞ୍ଚ ଅଛି, ତେବେ ଏଠି କେତେଟା ଶୂନ ଅଛି ବୋଲି ମୁଁ ଚାରିଟା ଶୂନ ଦେବି, ତେବେ ପ୍ରଥମେ ଆପଣ ଲେଖିଦେବ ୱାନ୍ ଫାଇଭ୍ ଫାଇଭ୍, ତାପରେ ଦେଖିକି କେତେଟା ଶୂନ ଅଛି ଏକ ଦୁଇ ତିନି ଚାରି, ଏକ ଦୁଇ ତିନି, ଆଉ ଗୋଟେ ସଂଖ୍ୟା ପାଇଁ ନାହିଁ। ଯଦି ଆମେ ଏଠି ଶୂନ ପକାଇବା, ଯଦି ସଂଖ୍ୟା କରୁଛି ନାହିଁ, ତା ପଏଣ୍ଟ ଜିରୋ, ଲାଷ୍ଟ ହେଉଛି ଡେସିମାଲ ନମ୍ବର। ଯଦି ଆକୁ ଆମେ କହିବାକୁ କରିବା, ଯାହା ଲେଖାଏ ତାହା ଲେଖିଦିଅ, ଦଶମ ପରେ କେତେଟା ସଂଖ୍ୟା ଅଛି, ଗୋଟେ, ଯୋଡ଼େ, ତିନୋଟି, ଚାରୋଟି, ତେବେ ଏକରେ ଚାରୋଟି ଶୂନ, ଇଏ ହେଉଛି ବୋଲି ଡେସିମାଲ ଫର୍ମ ନମ୍ବର। ତେବେ ଇଏ ଥିଲା ପିଲାମାନେ ଆପଣଙ୍କ ପାଇଁ ଯେ ନମ୍ବର ସିଷ୍ଟମର କିଛି ଆଟାଚମେଣ୍ଟ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ, ଯେ ନେଚୁରାଲ ନମ୍ବର, ହୋଲ୍ ନମ୍ବର, ଇଣ୍ଟିଜର, ରେସିଓନାଲ, ଇରେସିଓନାଲ, ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର, ଇଭେନ୍ ନମ୍ବର, ଅଡ୍ ନମ୍ବର ଏବଂ ରିଅଲ ନମ୍ବର। ଓକେ, ବାକୁ ଆମେ କହୁଛେ ସ୍ୱାଭାବିକ ସଂଖ୍ୟା ବା ଗଣ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା, ତାପରେ ରେସିଓନାଲ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର, କମ୍ପୋଜିଟ୍କୁ ଯୌଗିକ ସଂଖ୍ୟା, ଇଭେନ୍କୁ ଯୁଗ୍ମ, ଅଡ୍କୁ ଅଯୁଗ୍ମ, ରିଅଲ ନମ୍ବରକୁ ବାସ୍ତବ ସଂଖ୍ୟା ବୋଲି ଆମେ କହିପାରୁଛୁ। ଓକେ, ଆପଣମାନେ ଯଦି ବୁଝିପାରୁଥିବେ ତେବେ ନିଶ୍ଚିତ ରୂପେ
ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ ଏବଂ ସବୁ ଶାନ୍ଦର କନସେପ୍ଟ ଯଦି ଆଜି ମାନେ ଶିଖିବା ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଅପଲୋଡ଼ ହେଉଛି ସେ ହେଉଛି ପିଲାମାନେ ଡିଭିଜିବୁଲ ଟ୍ରିକ୍ ଆପଣ କେମିତି ଦୁନିଆର ଏଭ୍ରି ନମ୍ବରକୁ ଡିଭିଜିବୁଲ ଟ୍ରିକ୍ ଖେଳିପାରିବେ ସଡନ୍ଲି ଆପଣ କହିପାରିବେ ଯେ ଇଏ କେତେ ଦୂର ବିଭାଜ୍ୟ ଦୁଇ ନା ତିନି ନା ଚାରି ନା ପାଞ୍ଚ ନା ଛଅ ନା ନଅ ନା ଏଗାର ନା ବାର ମୁଁ ସମ୍ପୂର୍ଣ୍ଣ ତିରିଶ ନମ୍ବର ପର୍ଯ୍ୟନ୍ତ ଡିଭିଜିବୁଲ ରୁଲ୍ ଆପଣମାନଙ୍କ ପାଇଁ ଫାଷ୍ଟ ଟିପ୍ସ ସହିତ ସମ୍ପୂର୍ଣ୍ଣ ଦେଖେ ତେବେ ଯଦି ଆପଣମାନେ ଏଭଳିଆ ଫଣ୍ଡାମେଣ୍ଟାଲ ଜିନିଷ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ ବନ୍ଦେ ଉତ୍କଳ ଜନନୀ ଜୟ ହିନ୍ଦ।